କରୋନା କଟକଣାରେ ମଧ୍ୟ ଆରମ୍ଭ ହେଲା ମାଙ୍କ ମହାସପ୍ତମୀ ପୂଜା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରଠାରେ ସାର୍ବଜନୀନ ଭାବେ ଅନୁଷ୍ଠିତ ହୋଇଛି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ଦୀର୍ଘ 19 ବର୍ଷ ହେବ ପୂଜା କମିଟି ପକ୍ଷରୁ ନିରାଡମ୍ବର ପୂଜା ପାଳନ କରାଯାଉଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମହାଆଡ଼ମ୍ବରେ ମାଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରୀତିନୀତିରେ ମାଙ୍କର କଳସ ଯାତ୍ରା ହୋଇଥିଲା। କମିଟିର ସମସ୍ତ ସଦସ୍ୟ କୋଭିଡ ନିୟମ ମାନି ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ପାଇଁ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ପ୍ରାତଃ 6ଟା ବେଳୁ କଳସ ଯାତ୍ରା କାର୍ଯ୍ୟକ୍ରମ ଥିଲା। 7:30 ଭିତରେ ଆମର ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ କରି ପୂଜା ମଣ୍ଡପରେ ମାଆଙ୍କର କଳସ ବିଜେ କଲେ। ତାପରେ ମାଆଙ୍କର ଚକ୍ଷୁଦାନ, ନେତ୍ରପଣା ଏବଂ ଜୀବନ୍ୟାସ ହୋଇସାରିବା ପରେ ଏବେ ମାଆଙ୍କର ଷୋଡ଼ଶ ଉପଚାର ସପ୍ତମୀ ବିହିତ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆମର ବିଗତ 18 ବର୍ଷ ହେଇଗଲାଣି, ପୂଜା ବହୁତ ଧୁମଧାମରେ ପାଳନ କରି ଆସିଥିଲୁ। ବର୍ତ୍ତମାନ ଏ ବର୍ଷ ପୂଜା କୋଭିଡ଼ ପାଇଁ ତା'ର ଗାଇଡ଼ଲାଇନ୍ ଅନୁସାରେ ପୂଜା ହେଉଛି ଆଉ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର ପାଇଁ ବ୍ୟବସ୍ଥା ହେଇଛି କମିଟି ତରଫରୁ। ଆମର ସରକାରଙ୍କ ନିୟମ ଅନୁଯାୟୀ ମାସ୍କ, ସାନିଟାଇଜର ବ୍ୟବହାର କରାଯାଉଛି, ସାମାଜିକ ଦୂରତା ରକ୍ଷା କରାଯାଉଛି ଏବଂ